ନମସ୍କାର ଦର୍ଶକ ବନ୍ଧୁ, କେଦାର ଗୌରୀ ଧାରାବାହିକରେ ଆପଣମାନେ ଆଜି ଦେଖିବାକୁ ପାଇବେ। ଗୌରୀ କହିବେ କେଦାରକୁ, ଆଚ୍ଛା DNA ରିପୋର୍ଟରେ କ'ଣ ପାଇଁ ଜଣାପଡ଼ିଲା ନାହିଁ ଦିବ୍ୟା ମୋ ଝିଅ ବୋଲି? ତମେ ହିଁ ରିପୋର୍ଟ ବଦଳି ଦେଇଥିଲ ନା? ଆହୁରି କ'ଣ କ'ଣ ସବୁ ଭୁଲ ତୁମେ ନ କରିଛ? ଏହାପରେ କେଦାର କହିବେ, ହଁ ମୁଁ କରିଛି। ଆଉ ଗୋଟିଏ ଭୁଲ କାମ କରିଛି ମୁଁ। ଯଦି ସମସ୍ତଙ୍କୁ ସତ କଥା ଜଣା ପଡ଼ିଯାଇଥାନ୍ତା, ତାହେଲେ ସାନମା ଆଉ ବିକ୍ରାନ୍ତ ମାମୁଁ ସତର୍କ ହୋଇଯାଇଥାନ୍ତେ। ତାପରେ ସେଇଟା ଜଣାପଡ଼ିବାର ଉଚିତ ସମୟ ନଥିଲା। ଆଉ ସେସବୁ ପାଇଁ ମୋତେ ଗୁରୁଦେବ ମନା କରିଥିଲେ। ଏହାପରେ ଗୌରୀ କହିବେ, ଏତେ ବାଧା, ଏତେ ପ୍ରତିରୋଧ, ଏତେ ଦ୍ୱନ୍ଦ୍ୱ ଯଦି ପକେଇବାରେ ଥିଲା, ତାହେଲେ ଭୋଳାବା ମୋତେ ଝିଅ କ'ଣ ପାଇଁ ଦେଉଥିଲେ? ବୀଣା ବଦଳରେ ମୋ ଗର୍ଭ ଶୂନ୍ୟ ରଖିଥାନ୍ତେ।